ବାଲେଶ୍ୱର ସହରରେ ଦିନ ଦ୍ୱିପହରରେ ଛିନ୍ତାଇ ଲୁଟ୍ କରି ଖସି ପଳାଇଲେ ଚୋର। ମିଳିଥିବା ସୂଚନା ଅନୁସାରେ ଜୟନ୍ତ କୁମାର ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 70,000 ଟଙ୍କା ନେଇ ଘରକୁ ଯାଉଥିବା ବେଳେ ଜିଲ୍ଲାପାଳଙ୍କ ଗୃହ ସାମ୍ନାରେ 2 ଜଣ ଚୋର ଏକ ବାଇକ୍ ଜରିଆରେ ଜୟନ୍ତଙ୍କ ପାଖରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ସାର୍ ଜୟନ୍ତ କୁମାର ତ୍ରିପାଠୀ, ଘର ସାର୍ ରାଇକୁଳା, ଥାନା ସାର୍ ଖଇରା, କୁରୁଣ୍ଟା ପଞ୍ଚାୟତ। କ'ଣ ହେଲା, କେମିତି ହେଲା? ମୁଁ ସାର୍ ଏବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 70,000 ଟଙ୍କା କ୍ୟାସ୍ ଉଠେଇକି ନେଇକି ଆସିଲି, ଆଉ ସାର୍ ବ୍ୟାଗ୍ରେ ରଖିକି ନେଇକି ଆସିଲି। ମୁଁ ସାର୍ ଯାଉଥିଲି ପୋଲିସ ଲାଇନ୍ ଛକକୁ, ଆଉ ସେମାନେ ସାର୍ ମୋ ପଛ ଆଡ଼ୁ ଆସିକି ବ୍ୟାଗ୍ଟା ଛାଟିକି ନେଇଚାଲେ। ମୁଁ ସାର୍ ଯେତେ ଦୂର ଘୁସାରିଛି ସେମାନେ ସାର୍ ମୋତେ ସାର୍ ମୁଁ ସାର୍ ରାସ୍ତାରେ ପଡ଼ିଗଲି, ଆଉ ପଡ଼ିକି ସାର୍ ମୋ ମୁଣ୍ଡଟା ବି ଫାଟିଯାଇଛି। କେତେ ଟଙ୍କା ଉଠେଇଲି? 70,000 ଟଙ୍କା। ଭାଇ କେଉଁ କେଉଁ ବ୍ୟାଙ୍କରୁ ଉଠାଉଥିଲେ? ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଉଠାଉଥିଲେ। ଘରଟା କେଉଁଠି ଆପଣଙ୍କର? ଶ୍ରୀନିବାସ ଭାଇ।